ନୂଆ ସ୍ୱପ୍ନ, ନୂଆ ସମ୍ଭାବନା ଏବଂ ନୂଆ ଶକ୍ତି ସହ ଆଗକୁ ବଢ଼ୁଛି ଓଡ଼ିଶା। ଏହି ପରିବର୍ତ୍ତନର ମୁଖ୍ୟ ଶକ୍ତି ହେବାକୁ ଯାଉଛନ୍ତି ଆମ ଯୁବପିଢ଼ି। ସ୍ୱଚ୍ଛ, ନିରପେକ୍ଷ ଓ ଦୁର୍ନୀତିମୁକ୍ତ ନିଯୁକ୍ତି ପ୍ରକ୍ରିୟାରେ ଯୋଗ୍ୟତାକୁ ମିଳୁଛି ଅଧିକାର, ପ୍ରତିଭାକୁ ମିଳୁଛି ସୁଯୋଗ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସଂକଳ୍ପ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାରେ ଏହି ଯୁବଶକ୍ତି ହେବେ ମୁଖ୍ୟ ସାରଥୀ। ଅଗଷ୍ଟ ମାସ 10 ତାରିଖରେ ରେଲୱେ ଅଡିଟୋରିୟମରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାରେ ସକାଳୁ ସକାଳୁ ଲାଗିଥିଲା ପ୍ରାର୍ଥୀଙ୍କ ଭିଡ଼। ମନରେ ଥିଲା ଅପୂର୍ବ ଉତ୍ସାହ, କାରଣ ଏଇଠୁ ହିଁ ଆରମ୍ଭ କର୍ମଜୀବନର ନୂଆ ଅଧ୍ୟାୟ। ଆଜିର ଏଇ ସକାଳ ପାଇଁ ଆମେ ବହୁତ ବହୁତ ଅନ୍ଧାରକୁ ଆମକୁ ଇଏ କରିବାକୁ ପଡ଼ିଛି। ଆତ୍ମସନ୍ତୋଷ ଗୋଟେ ଆସୁଛି, ସେଇଟା ବହୁତ ଭଲ ଲାଗୁଛି। ଏଇ ଦିନ ଆପଣ ଆମ ପାଇଁ ବହୁତ ଖୁସିର ଦିନ ଆଉ ଆମେ ଓଡ଼ିଶାବାସୀଙ୍କ ପାଇଁ ସେବା କରିବାର ବହୁତ ସୁଯୋଗ ପାଇଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ। ଗୋଟେ ପରେ ଗୋଟେ ଏହିପରି 16ତମ ନିଯୁକ୍ତି ମେଳାରେ ନଅଟି ବିଭାଗର 1326 ଜଣଙ୍କୁ ନିଯୁକ୍ତି ପ୍ରଦାନ କରି ନିଯୁକ୍ତି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଲେଖିଛନ୍ତି ରାଜ୍ୟ ସରକାର। 24 ଗୋଟେ ଡ୍ରିମ୍ ଥିଲା କି ଜେଇ ହବାର। ଫାଇନାଲି ଆଜି ସେଇ ମୋମେଣ୍ଟରେ ଆମେ ଅଛୁ। ଡ୍ରିମ୍ସ କମ୍ସ ଟ୍ରୁ। ସିଏମ୍ ସାର୍ଙ୍କଠୁ ଆପଏଣ୍ଟମେଣ୍ଟ ଲେଟର ଆଣିବୁ ତ ଆଜି ଫାଇନାଲି ସେ ଡ୍ରିମ୍ଟା ପୁରା ହେଲା। ନବନିଯୁକ୍ତ ଯୁବଶକ୍ତିଙ୍କ ଦକ୍ଷତା ଓ ନିଷ୍ଠାରେ ଆହୁରି ମଜବୁତ ହେବ ଓଡ଼ିଶାର ବିକାଶର ଭିତ୍ତି। ଏହି ନିଯୁକ୍ତି ଯୁବପିଢ଼ିଙ୍କୁ ନୂଆ ସୁଯୋଗ ଦେବା ସହ ରାଜ୍ୟର ପ୍ରଶାସନିକ ଓ ବିକାଶମୂଳକ କାର୍ଯ୍ୟକୁ ମଧ୍ୟ ଦେବ ନୂଆ ଦିଶା। ଆଜିଠାରୁ ଆପଣମାନେ ଓଡ଼ିଶା ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସାମିଲ ହୋଇ ରାଜ୍ୟର ବିକାଶର ଯାତ୍ରାକୁ ଏକ ନୂତନ ଦିଗ ଦେବା ପାଇଁ ଯାଉଛନ୍ତି। ବିଶେଷ କରିକି ନଅଟି ବିଭାଗରେ 1326 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆଜି ଆପଣମାନଙ୍କୁ ଆମ ସରକାର କରୁଛନ୍ତି। ଯୁବପିଢ଼ି ଆଗକୁ ଯେବେ ଆସେ ତ ସମାଜର ପରିବର୍ତ୍ତନ ହୁଏ। ଯେତେ ସଚୋଟ ହେଇକରି ଆପଣ କାମ କରିବେ, ଆପଣଙ୍କର ପରିଚୟ ଲୋକଙ୍କ ଭିତରେ, ରାଜ୍ୟବାସୀଙ୍କ ଭିତରେ ଆପଣ ସେ ସ୍ଥାନଟାକୁ ବନେଇ ପାରିବେ। ଆଜିର ଦିନଟି କେବଳ ଆପଣମାନଙ୍କର ବ୍ୟକ୍ତିଗତ ଜୀବନର ନୁହେଁ, ବରଂ ଆମ ସମଗ୍ର ରାଜ୍ୟର ବିକାଶ ଯାତ୍ରାରେ ଏକ ସ୍ମରଣୀୟ ମାଇଲ ଖୁଣ୍ଟ। ଆପଣଙ୍କ ପାଇଁ ଏଇଟା ଗୋଟେ ଶେଷ ପ୍ରଚେଷ୍ଟା ନୁହେଁ, ବରଂ ଏକ ନୂଆ ଦାୟିତ୍ୱର ଆରମ୍ଭ। ରାଜ୍ୟର ପ୍ରତିଟି କ୍ଷେତ୍ରରେ ଦକ୍ଷ ମାନବ ସମ୍ବଳ ଗଢ଼ିବା ଦିଗରେ ଏହି ନିଯୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତୃଣମୂଳ ସ୍ତରରେ ସେବା ହେବ ଆହୁରି ସୁଦୃଢ଼। ଏଇ ଓଡ଼ିଶା ସରକାର ଆମକୁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆମକୁ ଦେଇଛନ୍ତି, ଆମକୁ ଭଲ ସୁଯୋଗ ଦେଇଛନ୍ତି, ଯୋଉଟାକି ଏକ ଆମ ପାଇଁ ଏକ ସୌଭାଗ୍ୟଜନକ ଜିନିଷ। ପ୍ରଥମେ ମୁଁ କେବଳ ଖାଲି ମୈଥିଲି ମିନର୍ଭା ଗିରି ଥିଲି ଏବଂ ଆଜି ମୋତେ ଗୋଟେ ନୂଆ ପରିଚୟ ମିଳିଛି। ସୋ ମୁଁ ବହୁତ ଖୁସି ଏଥିପାଇଁ ଆଉ ବହୁତ ଗ୍ରେଟଫୁଲ୍ ମଧ୍ୟ। 1326 ଜଣଙ୍କ ମଧ୍ୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗରେ 364 ଜଣ, ସେହିପରି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ 361 ଜଣ, ଶକ୍ତି ବିଭାଗରେ 240 ଜଣ, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 118 ଜଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 111 ଜଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ 86 ଜଣ, କ୍ରୀଡ଼ା ଓ ଯୁବସେବା ବିଭାଗରେ 26 ଜଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 10 ଜଣ ଏବଂ ଅବକାରୀ ବିଭାଗରେ ମଧ୍ୟ 10 ଜଣଙ୍କୁ ନିଯୁକ୍ତିପତ୍ର ମିଳିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଲୋକଙ୍କ ସରକାର ଯେମିତି ସେ କହନ୍ତି, ଆଜି ଲୋକଙ୍କ ସରକାରର ଜିତ୍ ହେଇଛି। ଆଉ ଲୋକଙ୍କ ସରକାରରେ ଆଜି ସାଧାରଣ ପରିବାରରୁ ଆସିଥିବା ପିଲାଟି ମଧ୍ୟ ଆଜି ଚାକିରିଟେ ପାଇଛି। ଆଗରୁ ତ କାହା ଘରର ଜଷ୍ଟ ଗୋଟେ ଝିଅ ହେଇକି ଥିଲୁ, ଏବେ ଗୋଟେ ମାତ୍ର ନୂଆରେ ଜୁନିୟର ଇଞ୍ଜିନିୟର ହିସାବରେ ନିଯୁକ୍ତି ମିଳିଛି। ଏଇଟା ଆମ ପାଇଁ ଗୋଟେ ନୂଆ ସମ୍ମାନ। ଗାଁରୁ ସହର ଚାରିଆଡ଼େ ପହଞ୍ଚିବ ସେବାର ସୁଫଳ। ଓଡ଼ିଶାର ନବନିଯୁକ୍ତ ଯୁବଶକ୍ତି ଗଢ଼ିବେ ବିକଶିତ ଓଡ଼ିଶାର ନୂଆ ପରିଚୟ।